ପାୱାର ଟିଲର ପାଇଲଟ ସଞ୍ଜୁଲତା ନିଜେ ପାୱାର ଟିଲର ଚଳାଇ ଆରମ୍ଭ କରିଛନ୍ତି ମାଣ୍ଡିଆ ଚାଷ। ସେ ଶାଢ଼ୀ ପିନ୍ଧି ପାୱାର ଟିଲର ଚଲାଉଥିବା ବେଳେ ତାଙ୍କୁ ଯିଏ ଦେଖେ ଘଡ଼ିଏ ଅଟକି ଯାଏ। କେନ୍ଦୁଝର ଜିଲ୍ଲା ସତର ବ୍ଲକ କାଉଁରିକଳା ଗାଁରେ ସଞ୍ଜୁଲତା ମହାନ୍ତଙ୍କ ଘର। ସ୍ୱାମୀ ମହେନ୍ଦ୍ର ମହାନ୍ତ ଚାଷ କରି ପରିବାର ଚଳାନ୍ତି। ବିବାହ ପରଠାରୁ ନିୟମିତ ଭାବେ ମହେନ୍ଦ୍ରଙ୍କୁ ସହଯୋଗ କରିଆସୁଥିଲେ ସଞ୍ଜୁଲତା। ତେବେ ବର୍ଷାଦିନିଆ ଧାନ ଚାଷ ସହିତ ଶୀତଦିନେ ପରିବା ଚାଷ କରି ଦୁଇ ପଇସା ରୋଜଗାର କରୁଥିବା ସଞ୍ଜୁଲତା ଖରାଦିନେ ମାଣ୍ଡିଆ ଚାଷ ପାଇଁ ମନ ବଳାଇଥିଲେ। ଏଥିପାଇଁ 2020 ମସିହାରୁ ଆଇଡିଆ ନାମକ ଏକ ବେସରକାରୀ ସଂଗଠନର ସହଯୋଗରେ ମାଣ୍ଡିଆ ଚାଷ ଆରମ୍ଭ କରିଥିଲେ। ପ୍ରଥମ ବର୍ଷ ପ୍ରାୟ 1.5 ଏକର ଚାଷ କରିବା ପରେ ସେଥିରୁ କିଛି ଅର୍ଥ ରୋଜଗାର କରିଥିଲେ। ଗତ ବର୍ଷ ମଧ୍ୟ 2 ଏକର ମାଣ୍ଡିଆ ଚାଷ କରିବା ପରେ ସେଥିରୁ ପ୍ରାୟ 30,000 ଟଙ୍କା ରୋଜଗାର କରିଥିଲେ ସଞ୍ଜୁଲତା। ସବୁଠାରୁ ବଡ଼ କଥା ହେଉଛି କି ଏହି ମାଣ୍ଡିଆ ଚାଷରେ ହଳ ଧରିବା ପାଇଁ ପୂର୍ବରୁ ସେ ଭଡ଼ାରେ ପାୱାର ଟିଲର ଆଣୁଥିଲେ, କିନ୍ତୁ ଏ ବର୍ଷ ସ୍ୱାମୀଙ୍କୁ ପ୍ରବର୍ତ୍ତାଇ ନିଜେ ପାୱାର ଟିଲର କିଣିଥିଲେ। ପ୍ରଥମେ ସ୍ୱାମୀଙ୍କ ସହାୟତାରେ ପାୱାର ଟିଲର ଚଳାଇବା ଶିଖିଥିଲେ, ଆଉ ଏବେ ନିଜେ ପାୱାର ଟିଲର ଚଳାଇ ମାଣ୍ଡିଆ ଚାଷ ଆରମ୍ଭ କରିଛନ୍ତି। ଏ ବର୍ଷ ପ୍ରାୟ 2 ଏକର ଚାଷ କରିବାକୁ ଥିବାବେଳେ 3-4 ଦିନ ପାୱାର ଟିଲର ଚଳାଇଥିଲେ ସଞ୍ଜୁଲତା। ଜମି ଚାଷ କରିବା ପରେ ନିଜେ ମାଣ୍ଡିଆ ବିହନ ପକାଇଥିଲେ। ସଞ୍ଜୁଲତାଙ୍କ କହିବା କଥା, ପାୱାର ଟିଲର ଘରେ ଅଛି, ସ୍ୱାମୀ ଚଲାନ୍ତି, ମାତ୍ର ତାଙ୍କ ଅନୁପସ୍ଥିତିରେ କାମ ଚଳାଇ ନେବା ପାଇଁ ସେ ପାୱାର ଟିଲର ଚଳାଇବା ଶିଖିଛନ୍ତି। କେନ୍ଦୁଝରରୁ ସୁବ୍ରତ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।